ନମସ୍କାର। ସାଧାରଣତଃ ଆମେମାନେ ଜାଣିଛୁ ଶକ୍ତିପୀଠ ବା ମାଆଙ୍କ ପାଖରେ ପଣା ଭୋଗ ଲାଗି କରାଯାଇଥାଏ। ଏଇ ତ କିଛି ଦିନ ପୂର୍ବରୁ ପଣା ସଂକ୍ରାନ୍ତି ମଧ୍ୟ ଯାଇଛି। ଓଡ଼ିଆର ପ୍ରତ୍ୟେକଟି ଘରେ ପଣା ମଧ୍ୟ ଭୋଗ ଲାଗି କରାଯାଇଥାଏ। ଆମେମାନେ ବିଭିନ୍ନ ପ୍ରକାର ପଣା ସବୁ କରୁ, କିଏ ବେଲପଣା କରେ, କିଏ ଛେନାପଣା, ଦହିପଣା, ଛତୁଆପଣା, ଶାଗୁପଣା, ପାଳୁଅପଣା, ଏମିତି ଅନେକ କିଛି। ସାଧାରଣତଃ ଆମେମାନେ ରଥ ସମୟରେ ଯେଉଁ ଅଧରପଣା, ଅଣସର ସମୟରେ ଅଣସରପଣା ଏସବୁକୁ ଦେଖିଛୁ। ଏହା ଛଡ଼ା ଚନ୍ଦନ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ପଣା ଭୋଗ ଲାଗି କରାଯାଇଥାଏ। ଏମିତିକି ପଣା ସଂକ୍ରାନ୍ତିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପଣା ଭୋଗ ଦିଅଙ୍କ ପାଖରେ ଲାଗି ହୁଏ। ଏସବୁ ତ ଗଲା ପର୍ବଜାତ ପଣାର କଥା, କିନ୍ତୁ ଶ୍ରୀମନ୍ଦିରର କୋଠ ଭୋଗରେ ନିତ୍ୟ ପଣା ଭୋଗ ଲାଗି ହେବାର ପରମ୍ପରା ବହୁତ ପ୍ରାଚୀନ କାଳରୁ ରହିଆସିଛି ଏବଂ ମଧ୍ୟାହ୍ନ ଧୂପରେ ପ୍ରତ୍ୟେକ ଦିନ ଦିଅଙ୍କ ପାଖରେ ଏହି ପଣା ଭୋଗ ଲାଗି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ସେଇ ଦୈନନ୍ଦିନ ଲାଗି ହେଉଥିବା ପଣା ଭୋଗକୁ ତିଆରି କରିକି ଦେଖେଇବି। ଦେଖନ୍ତୁ, ପଣା ବା ପ୍ରପାନକ ତିଆରି କରିବା ପାଇଁ ଏହିସବୁ ଜିନିଷ ଦରକାର। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଛୋଟ କୁଡ଼ୁଆରେ ପାଖାପାଖି ଗୋଟେ କପ୍ ହେବ କ୍ଷୀରକୁ ନେଇଛି, ଯାହାକି ଗୋଟେ ଓଳି କ୍ଷୀରର ବ୍ୟବହାର କରାଯାଏ। ଏବେ ଏଥିରେ 25 ଗ୍ରାମ ଛାଚି ବା ନବାତ ଖଣ୍ଡ ଆପଣ ଯାହା ବି କହିପାରନ୍ତି କିଛି ମିଠା ଅଂଶ ଦେଇଦେବା। ତାପରେ ଆବଶ୍ୟକ ହିସାବରେ ଏଥିରେ ପାଣିକୁ ଦେଇଦେବା। ସାଧାରଣତଃ ବଡ଼ ଦେଉଳରେ ଯେଉଁ ମଧ୍ୟାହ୍ନ ଧୂପରେ 5 ଓଳି ପଣା ଲାଗିଥାଏ, ସେଥିରେ ଗୋଟେ ଓଳି କ୍ଷୀର ସହିତ ବାକି ପାଣି ମିଶାଯାଇ 5 ଓଳି ଦିଅଙ୍କ ପାଖରେ ଲାଗି କରାଯାଏ। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ଆମର ଦିଅଙ୍କ ପାଖରେ ଲାଗି ହେଉଥିବା ଦୈନନ୍ଦିନ ପଣା ପ୍ରସ୍ତୁତ ହୋଇଗଲା। ଯଦିଓ ପଣା ସଂକ୍ରାନ୍ତିରେ ଆମେ ପ୍ରତ୍ୟେକଟି ଓଡ଼ିଆ ବିଧିବଦ୍ଧ ଭାବରେ ପଣା ଭୋଗ ଲାଗି କରିଥାଉ, କିନ୍ତୁ ଶ୍ରୀମନ୍ଦିରରେ ଦିଅଙ୍କ ପାଖରେ ଦୈନନ୍ଦିନ ଏହି ପଣା ଭୋଗ ଲାଗି କରାଯାଇଥାଏ। ଏହି ପଣାକୁ ପ୍ରପାନକ ବୋଲି ମଧ୍ୟ କୁହାଯାଏ।